ଭାରତକୁ କ୍ଷମା ମାଗିଲା ଟ୍ୱିଟର। ଭାରତର ନକ୍ସା ବିରୁଦ୍ଧରେ ଦେଇଥିଲା ଭୁଲ ସୂଚନା। ଯୁଗ୍ମ ସଂସଦୀୟ କମିଟି ନିକଟରେ କ୍ଷମା ପ୍ରାର୍ଥନା। ଭାରତରେ ଜମ୍ମୁ ଓ କାଶ୍ମୀର ଏବଂ ଲେହକୁ ନେଇ ଭୁଲ ନକ୍ସା ପ୍ରଦାନ କରିବା ଘଟଣାରେ କ୍ଷମା ପ୍ରାର୍ଥନା କଲା ଟ୍ୱିଟର। ଟ୍ୱିଟର ପକ୍ଷରୁ ଭାରତୀୟ ସଂସଦର ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ସମ୍ପର୍କିତ ଯୁଗ୍ମ ସଂସଦୀୟ କମିଟି ନିକଟରେ ଏହି କ୍ଷମା ପ୍ରାର୍ଥନା କରାଯାଇଛି। ଟ୍ୱିଟରର ମୁଖପାତ୍ର କହିଛନ୍ତି, ତାଙ୍କ କମ୍ପାନୀ ଏହି ପ୍ରସଙ୍ଗର ସମ୍ବେଦନଶୀଳତାକୁ ହୃଦୟଙ୍ଗମ କରୁଛି। ଏହାସହ କମ୍ପାନୀ ଭାରତର ଅଖଣ୍ଡତାକୁ ସମ୍ମାନ ଜଣାଏ, ଯାହାକୁ ନେଇ କମ୍ପାନୀ ପକ୍ଷରୁ ଏହି କ୍ଷମା ପ୍ରାର୍ଥନା କରାଯାଇଛି। କିଛିଦିନ ତଳେ ଏକ ଲାଇଭ୍ ପ୍ରସାରଣ ବେଳେ ଟ୍ୱିଟରରେ ଜାମ୍ମୁ କାଶ୍ମୀର ଓ ଲେହକୁ ଚୀନ୍ର ଅଞ୍ଚଳ ବୋଲି ଦର୍ଶାଯାଇଥିଲା। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏ ପ୍ରସଙ୍ଗରେ ତୁରନ୍ତ ଏକ ଲିଖିତ କ୍ଷମା ପ୍ରାର୍ଥନା କରିବା ସହ ଏକ ସତ୍ୟପାଠ ଦାଖଲ କରିବାକୁ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ସମ୍ପର୍କିତ ଯୁବ ସଂସଦୀୟ କମିଟି ଟ୍ୱିଟରକୁ ନିର୍ଦ୍ଦେଶ ଦେଇଥିଲା। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଟ୍ୱିଟର ମୁଖ୍ୟ ଜାକ୍ ଡୋର୍ସେଙ୍କୁ ଏକ ପତ୍ର ଲେଖି ଜାମ୍ମୁ କାଶ୍ମୀର ଓ ଲଦାଖର ରାଜଧାନୀ ଲେହ ଭାରତର ଅଭିନ୍ନ ଅଙ୍ଗ ବୋଲି ଦର୍ଶାଯାଇଥିଲା। ପରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର କ୍ଷମା ପ୍ରାର୍ଥନା କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।